ନମସ୍କାର ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଏଟା ମୁଁ ଖାଏନି ସିରିଜ୍ ପାର୍ଟ ଟୁରେ। ଏଟା ମୁଁ ଖାଏନିରେ ଆମେ କାଲି ଶିଖେଇଥିଲେ ଅଣ୍ଡା ସିଝାକୁ କେମିତି ଖାଆନ୍ତି। ଆଜି ମୁଁ ଶିଖେଇବି ଅଣ୍ଡା ଯଦି ଆପଣ ଖାଉନାହାନ୍ତି, ଭେଜ୍ରେ ଆପଣ କେମିତି ଭଲ ଜିନିଷ ଖାଇପାରିବେ। ଏଇଠି ମୁଁ ଚିଲା ବନେଇଥିଲି। ବେସନ ପ୍ରୋଟିନ୍ ଭରପୁର ରହିବ, ତା ସହିତ ବହୁତ ସାରା ଫାଇବର ପାଇଁ ଆଉ ମୁଁ ପକେଇଛି ଗାଜର, ପାଳଙ୍ଗ ଶାଗ, ଆମର ଅଦା ଟିକେ ଆଉ ଆମର ଧନିଆ ପୋଦିନା ପତ୍ର, ଗାଜର ଘଷିକି ସବୁ ପକେଇଛି। ଏଇଟା ବହୁତ ହେଲ୍ଦି, ଆପଣ ଚଟନି ଆଉ ସସ୍ ସହିତ ଖାଇପାରନ୍ତି। ଏଇଟା ଯେଉଁ ଛୁଆମାନେ କହନ୍ତି, ନାଇଁ ନାଇଁ, ପରିବା ଖାଏନି, ଏଇଟା ଖାଏନି, ସେଇଟା ଖାଏନି, ଆପଣ ଏଇଭଳିଆ କରିକି ଦେଖନ୍ତୁ, ସମସ୍ତେ ଖାଇବେ। ଆଉ ୟାକୁ ତ ମୁଁ ଆପଣଙ୍କୁ କହିଦେଲି, ହେଲ୍ଦି ଖାଇବା ଏଇଟା ଗୋଟେ ଭଲ ଜିନିଷଟେ, ଆପଣମାନେ ନିହାତି ଭାବରେ ଘରେ କରିକି ଖାଇବେ। ତା ଛଡ଼ା ମୁଁ ଭାବିଥିଲି ଆଜି ଦିନସାରା ହେଲ୍ଦି ଖାଇବି, କିନ୍ତୁ ଦେଖନ୍ତୁ, ମୋ ଅନହେଲ୍ଦି ପୁଣି ଷ୍ଟାର୍ଟ ହେଇଗଲା। ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ଏସବୁ ଚାଲି ରହିବ। ଭେଲପୁଡ଼ି କରିକି ସମସ୍ତେ ଖାଉଛନ୍ତି। ଭେଲପୁରୀରେ ବି ଆପଣ ଦେଖିପାରୁଥିବେ, ବହୁତ ସାରା ଚିନାବାଦାମ, ମଟର, ଗାଜର, ଆମର ପିଆଜ ଆଉ କାକୁଡ଼ି ପକେଇକି ମୁଁ ଭେଲପୁରୀ କରିଛି। ତଥାପି ମୋ ଛୁଆମାନଙ୍କୁ ପସନ୍ଦ ହେଉନି, ସେ ଆଉ ଗୋଟେ ମ୍ୟାଗି ରାତିରେ କରିକି ଖାଇବା। ମ୍ୟାଗି ମୁଁ ଯେତିକି ପକେଇଛି, ମୁଁ ସେତିକି ଭେଜିଟେବଲ୍ସ ପକେଇକି ଏଇଭଳିଆ କରିକି ମୁଁ ତାଙ୍କୁ ଖାଇବାକୁ ଦିଏ। ତ ଏଟା ମୁଁ ଖାଏନି ସିରିଜ୍ ଆଜି ଟିକେ ଗଡ଼ବଡ଼ ହେଇଯାଇଛି। କ'ଣ ପାଇଁ ନା ସମସ୍ତେ ଅନହେଲ୍ଦି ବି ଖାଇଦେଲେ। ତେଣୁ ଆପଣମାନେ ବି ଏଇଭଳିଆ ଟିକେ ଟିକେ ଆଡ଼ଜଷ୍ଟ କରିକି ଖାଇବେ। ଅନହେଲ୍ଦି ଖାଉଛନ୍ତି, ତାକୁ ଟିକେ ଅଧିକ ଭଲ କରିବା ପାଇଁ ପରିବାପତ୍ର ପକେଇକି ଖାଇବେ। ଆଜି ଆମେ ଏତିକି ଖାଇଲୁ। ଖେଚେଡ଼ି ଗୋଟେ ମଝିରେ ଖାଇଥିଲୁ, ତାର ମୁଁ ଭିଡ଼ିଓ ବନେଇନି। କାଲି ପୁଣି ଦେଖାହେବ ଏଟା ମୁଁ ଖାଏନି।